नमस्कार, भल कथा को आपण मानक स्वागत। भल कथा रे आमे आपण मानक भेटी देउछु परमहंस योगानंदंकर एक बहुचर्चित पुस्तक जोगीर आत्मचरित। आसंतु एहार प्रथम परिच्छेद शुणिबा। मोर पितामाता ओ बाल्य जीवन। चरम सत्यर अनुसंधान एवं तत्संलग्न गुरु शिष्य संपर्क बहुकालरु भारतीय संस्कृतिर स्वभावसिद्ध लक्षण रूपे गृहीत होइआछि। मो निज जीवन मते एमति एक ईश्वरतुल्य सिद्ध संथंक निकटकु बाट कढ़े नेइथिला, जहांक अपूर्व सुंदर जीवन जुग जुग पाई आदर्श होइ रहि जाइछि। ଭାରତର ସାଧୁସନ୍ଥଗଣ ତାର ଏକମାତ୍ର ସମ୍ପଦ। ପ୍ରତ୍ୟେକ ଯୁଗରେ ଆବିର୍ଭୂତ ହୋଇ ସେମାନେ ଭାରତବର୍ଷକୁ ପ୍ରାଚୀନ ମିଶର ଓ ବାବିଲୋନିଆର ଭାଗ୍ୟ ବିପର୍ଯ୍ୟୟ ହାତରୁ ରକ୍ଷା କରି ଆସିଛନ୍ତି। ମୋର ଗୁରୁଦେବ ଥିଲେ ସେମିତି ଜଣେ ଶ୍ରେଷ୍ଠ ମହାପୁରୁଷ। ହେତୁ ହେବା ଦିନୁ ମୋର ଏ ଜନ୍ମର ଆଦ୍ୟ ସ୍ମୃତିପଟରେ ଯେପରି ପ୍ରମୂର୍ତ୍ତ ହୋଇ ଉଠୁଥିଲା ଏକ ବିଗତ ଜନ୍ମର ବ୍ୟତିକ୍ରାନ୍ତ ଲକ୍ଷଣ ସବୁ, ମୋର ପରିଷ୍କାର ମନେ ପଡ଼ିଲା ଯେ ସୁଦୂର ଅତୀତରେ ମୁଁ ତୁଷାରମଣ୍ଡିତ ହିମାଳୟରେ ବିଚରଣରତ ଜଣେ ଯୋଗୀ ଥିଲି। ଅତୀତର ଆଭାସ ଭାଗମାପ ନଥିବା କେତେକ ଯୋଗସୂତ୍ର ଦ୍ୱାରା ମୋର ଭବିଷ୍ୟତ ଜୀବନ ସମ୍ବନ୍ଧରେ ମଧ୍ୟ ଈଶତ୍ ସୂଚନା ଦେଇଥିଲା। ମୋ ପିଲାଦିନର ଅସହାୟ ଅବସ୍ଥାର ଦୈନ୍ୟ ଏବେ ମଧ୍ୟ ମୋର ମନେ ଅଛି। ଚାଲିବାକୁ ଏବଂ ପରିଷ୍କାର ଭାବେ କଥା କହିବାକୁ ନିଜର ଅକ୍ଷମତା ବିଷୟରେ ସଚେତନ ଥିବାରୁ ମୁଁ ଅପମାନିତ ବୋଧ କରୁଥିଲି। ଶାରୀରିକ ଅକ୍ଷମତା ଅନୁଭବ ଯୋଗୁଁ ମୋର ମନ ଭିତରେ ଉଠୁଥିଲା ପ୍ରାର୍ଥନାମୟ ତରଙ୍ଗ। ମନ ମଧ୍ୟରେ ମୋର ଦୃଢ଼ ଭାବପ୍ରବଣତା ବହୁ ଭାଷାରେ ପ୍ରକାଶ ପାଉଥିଲା। ମନରେ ବିଭିନ୍ନ ଭାଷାମାନଙ୍କର ଏପରି ବିଶୃଙ୍ଖଳା ଚାଲିଥିଲା ବେଳେ ମୋର ଆପଣାର ଲୋକମାନଙ୍କ ଠାରୁ ମୁଁ ଆସ୍ତେ ଆସ୍ତେ ବଙ୍ଗଳା ଭାଷା ଶୁଣିବାରେ ଅଭ୍ୟସ୍ତ ହେଲି। ଶିଶୁ ମନର ଏହି ଅବୋଧ୍ୟ ଆଚରଣକୁ ବୁଝି ନପାରି ବୟସ୍କମାନେ ଏହାକୁ ସେମାନଙ୍କର ଖେଳଣା ଏବଂ ପାଦ ଆଙ୍ଗୁଠି ଚୁଚୁମିବାରୁ ମିଳୁଥିବା ଆନନ୍ଦରେ ସୀମିତ ରଖିଥାନ୍ତି। ଏପରି ମନସ୍ତାତ୍ତ୍ୱିକ ଆଲୋଡ଼ନ ଏବଂ ଶରୀରର ଅସାମର୍ଥ୍ୟ ଯୋଗୁଁ ଅନେକ ସମୟରେ ମୁଁ ଅଝଟ ହୋଇ ରାହା ଧରି କାନ୍ଦୁଥିଲି। ମୋର ଏହି ଦୁରବସ୍ଥା ଦେଖି ପରିବାରର ଲୋକମାନେ କିଙ୍ଗ କର୍ତ୍ତବ୍ୟ ବିମୁଢ଼ ହେଉଥିଲେ, ତାହା ମୋର ମନେ ପଡ଼ୁଛି। ଅନେକ ଅନେକ ମଧୁର ସ୍ମୃତି, ମାଆଙ୍କର ଆଦର ଯତ୍ନ, ଦରଟି କଥା କହିବା ଏବଂ ଟଳମଳ ହୋଇ ଚାଲିବା ପାଇଁ ମୋର ପ୍ରଥମ ପ୍ରଚେଷ୍ଟା ମଧ୍ୟ ମୋର ମନେ ପଡ଼େ। ବାଲ୍ୟକାଳର ଏହିସବୁ ବିଜୟ ଉଲ୍ଲାସ ଅନେକ ଭୁଲି ଯାଆନ୍ତି, କିନ୍ତୁ ଏସବୁ ହେଲା ଆତ୍ମବିଶ୍ୱାସର ସ୍ୱାଭାବିକ ମୂଳଭିତ୍ତି। ମୋର ସୁଦୂରପ୍ରସାରୀ ସ୍ମୃତିଗୁଡ଼ିକ ଯେ ପୂରାପୂରି ଅସାଧାରଣ ତା ନୁହେଁ। ଜୀବନ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜୀବନ, ଏହି ନାଟକୀୟ ପରିବର୍ତ୍ତନ ସତ୍ତ୍ୱେ ବହୁ ଯୋଗୀ ବିନା ବାଧାରେ ଆତ୍ମଚେତନା ଅକ୍ଷୁର୍ଣ୍ଣ ରଖିଥିବା କଥା ଜଣାଅଛି। ମନୁଷ୍ୟ ଯଦି କେବଳ ଗୋଟିଏ ଶରୀର ହୋଇଥାନ୍ତା, ତେବେ ଶରୀରର ବିନାଶ ପରେ ତାର ନିଜତ୍ୱ ଶେଷ ହୋଇଯାଆନ୍ତା। କିନ୍ତୁ ମହାପୁରୁଷମାନେ ଯୁଗ ଯୁଗ ଧରି କହିଥିବା କଥା ଯଦି ସତ୍ୟ, ତେବେ ମନୁଷ୍ୟ ହେଉଛି ପ୍ରଧାନତଃ ଏକ ଆତ୍ମା, ଏହା ଅଶରୀରୀ ଏବଂ ସର୍ବବିଦ୍ୟମାନ। ଅସାଧାରଣ ମନେ ହେଲେ ବି ଶୈଶବ କାଳର ନିର୍ମଳ ସ୍ମୃତି ଏକବାର ବିରଳ ନୁହେଁ। ଦେଶ ବିଦେଶର ବହୁ ଜାଗା ଭ୍ରମଣ କରିବା ସମୟରେ ଅନେକ ବିଶ୍ୱାସଯୋଗ୍ୟ ସ୍ତ୍ରୀ ପୁରୁଷଙ୍କଠାରୁ ତାଙ୍କର ଅତି ପିଲାଦିନର କଥା ସେମାନେ ମନେ ରଖିଥିବା ବିଷୟ ମୁଁ ସେମାନଙ୍କର ତୁଣ୍ଡରୁ ଶୁଣିଛି। ଉତ୍ତର ପୂର୍ବ ଭାରତରେ ହିମାଳୟ ପର୍ବତମାଳା ନିକଟରେ ଗୋରଖପୁରଠାରେ ମୋର ଜନ୍ମ ହୋଇଥିଲା 1893 ଜାନୁଆରୀ 5 ଦିନ। ସେଠାରେ ମୋ ଜୀବନର ପ୍ରଥମ 8 କଟିଥିଲା। ବାପା ମାଆଙ୍କର ଆମେ ଥିଲୁ 8 ସନ୍ତାନ ସନ୍ତତି, 4 ପୁଅ 4 ଝିଅ। ମୁଁ
ମୁକୁନ୍ଦଲାଲ ଘୋଷ ଥିଲେ ଦ୍ୱିତୀୟ ପୁତ୍ର ଏବଂ ଚତୁର୍ଥ ସନ୍ତାନ। ମୋର ବାପା ମା ଉଭୟ ବଙ୍ଗାଳୀ, ଜାତିରେ କ୍ଷତ୍ରିୟ। ଉଭୟଙ୍କର ସ୍ୱଭାବ ଥିଲା ଋଷି ପ୍ରତିମ। ପରସ୍ପର ପ୍ରତି ସେମାନଙ୍କର ପ୍ରେମ ଥିଲା ଶାନ୍ତ ଏବଂ ମର୍ଯ୍ୟାଦା ସମ୍ପନ୍ନ, ତାହା କେବେ ଅସଞ୍ଜତ ଭାବରେ ପ୍ରକାଶ ପାଉନଥିଲା। ପିତାମାତାଙ୍କଠାରେ ଶାନ୍ତ ସୁସମ ପିତାମାତାଙ୍କର ଶାନ୍ତ ସୁସମଞ୍ଜସ ଜୀବନକୁ କେନ୍ଦ୍ର କରି ଗଢ଼ି ଉଠିଥିଲା ଆଠଟି ଶିଶୁଙ୍କର କୋଳାହଳପୂର୍ଣ୍ଣ ଜୀବନ। ପିତା ଭଗବତୀ ଚରଣ ଘୋଷ ଥିଲେ ଦୟାଳୁ, ଗମ୍ଭୀର ଏବଂ ସମୟ ସମୟରେ କଠୋର। ଆମେ ପିଲାମାନେ ତାଙ୍କୁ ଖୁବ୍ ଭଲ ପାଉଥିଲୁ, କିନ୍ତୁ ତାଙ୍କଠାରୁ ଆମେମାନେ ନିଜକୁ ସମ୍ମାନସୂଚକ ଦୂରତାରେ ରଖୁଥିଲୁ। ଗଣିତ ଓ ତର୍କଶାସ୍ତ୍ରରେ ତାଙ୍କର ବ୍ୟୁତ୍ପତ୍ତି ଥିଲା ଅସାଧାରଣ। ସେ ମୁଖ୍ୟତଃ ତାଙ୍କର ବୁଦ୍ଧି ଦ୍ୱାରା ପରିଚାଳିତ ହେଉଥିଲେ, କିନ୍ତୁ ମା ଥିଲେ ହୃଦୟର ରାଣୀ। କେବଳ ସ୍ନେହ ମାଧ୍ୟମରେ ସେ ଆମକୁ ଶିକ୍ଷା ଦେଉଥିଲେ। ତାଙ୍କର ମୃତ୍ୟୁ ପରେ ବାପା ତାଙ୍କର ହୃଦୟର କୋମଳତାକୁ ଟିକିଏ ଅଧିକ ପ୍ରକାଶ କରିବାକୁ ଲାଗିଲେ। ମୁଁ ଲକ୍ଷ୍ୟ କରି ଦେଖିଛି, ଅନେକ ସମୟରେ ବାପାଙ୍କ ଆଖିରେ ମାଆଙ୍କର ସ୍ନେହ କୋମଳ ଭାବ ଦେଖିବାକୁ ମିଳିଲା। ମାଆଙ୍କ ଯୋଗୁଁ ଶାସ୍ତ୍ର ପୁରାଣ ସହିତ ଆମମାନଙ୍କର ତିକ୍ତ ମଧୁର ପରିଚୟ ହୋଇଥିଲା। ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ମାଆ ଚତୁରତାର ସହିତ ରାମାୟଣ ମହାଭାରତରୁ ଉପଯୁକ୍ତ ଗଳ୍ପମାନ ଉଦ୍ଧାର କରୁଥିଲେ। ଏହାଦ୍ୱାରା ଶିକ୍ଷା ଏବଂ ଦଣ୍ଡବିଧାନ ଉଭୟ ଏକସଙ୍ଗେ ସମ୍ପାଦିତ ହେଉଥିଲା। ଉପରଓଳି ବାପା ଅଫିସରୁ ଫେରିବା ସମୟରେ ତାଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ମା ସବୁ ପିଲାଙ୍କୁ ଯତ୍ନର ସହିତ ପୋଷାକପତ୍ର ପିନ୍ଧାଇ ଦେଉଥିଲେ। ଭାରତର ବଡ଼ ବଡ଼ କମ୍ପାନୀମାନଙ୍କ ମଧ୍ୟରେ ଅନ୍ୟତମ ବେଙ୍ଗଲ ନାଗପୁର ରେଳବାଇର ବାପା ଉପସଭାପତି ସ୍ତରରେ ଏକ ପଦବୀରେ ଅଧିଷ୍ଠିତ ଥିଲେ। କର୍ତ୍ତବ୍ୟ ଅବସରରେ ତାଙ୍କୁ ବହୁତ ବୁଲିବାକୁ ପଡ଼ୁଥିଲା। ମୋର ପିଲାଦିନେ ଆମ ପରିବାର ବିଭିନ୍ନ ସହରରେ ବାସ କରିଥିଲେ। ଦିନ ଦୁଃଖୀଙ୍କ ପାଇଁ ମା ଥିଲେ ମୁକ୍ତହସ୍ତା, ବାପା ମଧ୍ୟ ଥିଲେ ଦୟାଳୁ, କିନ୍ତୁ ଆଇନ ଶୃଙ୍ଖଳା ପ୍ରତି ତାଙ୍କର ସମ୍ମାନ ତାଙ୍କର ବଦାନ୍ୟତାକୁ ଆୟବ୍ୟୟର ଅଟକଳ ଭିତରେ ସୀମିତ ରଖିଥିଲା। ଥରେ ମା 15 ଦିନ ଭିତରେ ବାପାଙ୍କର ମାସିକ ଆୟରୁ ଅଧିକ ଦରିଦ୍ର ଭୋଜନରେ ଖର୍ଚ୍ଚ କରିଦେଲେ। ବାପା କହିଲେ, ମୁଁ କେବଳ ଏତିକି କହୁଛି ଯେ ତୁମେ ତୁମର ଦାନ ଖୈରାତକୁ ଏକ ଯୁକ୍ତିଯୁକ୍ତ ସୀମା ଭିତରେ ରଖ। ସ୍ୱାମୀଙ୍କର ଏହି ମୃଦୁ ଭର୍ତ୍ସନା ମଧ୍ୟ ମାଆଙ୍କ ମନରେ ଦାରୁଣ ଆଘାତ ଦେଲା। ମନୋମାଳିନ୍ୟର କୌଣସି ସୂଚନା ପିଲାମାନଙ୍କୁ ନ ଦେଇ ମା ଖଣ୍ଡିଏ ଘୋଡ଼ା ଗାଡ଼ି ଡକାଇ ପଠାଇଥିଲେ। ଆଚ୍ଛା, ମୁଁ ମୋର ବାପ ଘରକୁ ଯାଉଛି, ପୁରୁଣା କାଳରୁ ଚଳି ଆସୁଥିବା ଧମକ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଆମ୍ଭେମାନେ କାନ୍ଦଣାର ରୋଳ ଛୁଟାଇଦେଲୁ। ଭାଗ୍ୟବଶତଃ ଠିକ୍ ସମୟରେ ଆମର ମାମୁଁ ଆସି ପହଞ୍ଚିଗଲେ। ନିଃସନ୍ଦେହ ଭାବରେ ଯୁଗ ଯୁଗରୁ ସଂଗୃହୀତ ହିତୋପଦେଶରୁ କେତୋଟି ସେ ବାପାଙ୍କ କାନରେ ଚୁପ୍ ଚୁପ୍ କରି କହିଲେ। ବାପା ମାଆଙ୍କୁ କଅଁଳେଇ ସଅଁଳେଇ 2-4 ପଦ କଥା କହିବା ପରେ ମା ଖୁସି ହୋଇ ଘୋଡ଼ା ଗାଡ଼ିଟିକୁ ଫେରାଇଦେଲେ। ବାପା ମାଆଙ୍କ ମଧ୍ୟରେ ଯେଉଁ ଏକମାତ୍ର କଳହ ମୁଁ ଦେଖିଥିଲି, ତା'ର ସମାପ୍ତି ଏହିପରି ହୋଇଥିଲା। କିନ୍ତୁ ସେ ଦୁହିଁଙ୍କ ମଧ୍ୟରେ ଏକ ବିଶେଷ ଧରଣର ବିବାଦ ମୋର ମନେ ପଡ଼ୁଛି। ଥରେ ଜଣେ ହତଭାଗିନୀ ନାରୀ ଆସି ଆମ ଦ୍ୱାରରେ ପହଞ୍ଚିଥିଲା। ମା ବାପାଙ୍କୁ କହିଲେ, ଦୟାକରି ତା ପାଇଁ ମୋତେ 10ଟି ଟଙ୍କା ଦିଅ। ମାଆଙ୍କର ସ୍ମିତ ହାସ୍ୟରେ ଥିଲା ବାପାଙ୍କୁ ଏ କାର୍ଯ୍ୟରେ ପ୍ରବର୍ତ୍ତାଇବାର ଶକ୍ତି। 10 ଟଙ୍କା କାହିଁକି, ଟଙ୍କାଟିଏ ଯଥେଷ୍ଟ। ନିଜ କଥାକୁ ସମର୍ଥନ କରିବା ପାଇଁ ବାପା ପୁଣି କହିଲେ, ଯେତେବେଳେ ମୋର ବାପା, ଜେଜେବାପା ଓ ଜେଜେମା ହଠାତ୍ ମରିଗଲେ, ଦାରିଦ୍ର୍ୟର ପ୍ରଥମ ଅଭିଜ୍ଞତା ମୋର ହେଲା। ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ସ୍କୁଲକୁ ଯିବା ପୂର୍ବରୁ ପ୍ରାତଃ ଭୋଜନ ପାଇଁ ମୋ ପାଖରେ ଛୋଟ କଦଳୀଟେ ଛଡ଼ା ଆଉ କିଛି ନଥିଲା। ପରେ ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ବହୁତ ଅଭାବ ହେବାରୁ ଜଣେ ଧନୀ ବିଚାରପତିଙ୍କୁ ମାସକୁ 1 ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିଥିଲି। ସେ ମନା କରିଦେଇ କହିଥିଲେ ଯେ 1 ଟଙ୍କା ମଧ୍ୟ ମୂଲ୍ୟବାନ। ମାଆଙ୍କ ମନରେ ଗୋଟିଏ ଯୁକ୍ତି ହଠାତ୍ ଉଦୟ ହେଲା। ଟଙ୍କାଟିଏ ପାଇଁ ସେ ମନା କରିଦେଇଥିବା କଥାଟି ତୁମେ କେଡ଼େ ତିକ୍ତ ଭାବରେ ମନେ ରଖିଛ। ତୁମେ କ'ଣ ଭାବୁଛ ଯେ ଏହି ସ୍ତ୍ରୀ ଲୋକଟି ମଧ୍ୟ ତା'ର ଜରୁରୀ ଦରକାର ଥିବା 10 ଟଙ୍କା ନ ପାଇ ସେ ଘଟଣାଟିକୁ ସବୁବେଳେ ମନେ ରଖିଥାଉ? ତୁମେ ଜିତିଲ। ପରାଜିତ ସ୍ୱାମୀମାନଙ୍କର ଚିରାଚରିତ ଭଙ୍ଗୀରେ ବାପା
ନିଜ ଟଙ୍କା ଥଳିଟିକୁ ମାଆଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଦଶ ଟଙ୍କିଆ ନୋଟ୍ ଖଣ୍ଡିଏ ନିଅ, ମୋର ଶୁଭେଚ୍ଛା ସହିତ ନୋଟ୍ ଖଣ୍ଡିକ ତାକୁ ଦିଅ। ବାପାଙ୍କର ପ୍ରକୃତି ଥିଲା କୌଣସି ନୂତନ ପ୍ରସ୍ତାବ ଆସିଲେ ପ୍ରଥମେ ତାକୁ ନାଁ କରିବା। ଅପରିଚିତା ଏତେ ଶୀଘ୍ର ମାଆଙ୍କର ସହାନୁଭୂତି ଲାଭ କରିପାରିଥିଲା, କିନ୍ତୁ ତା ପ୍ରତି ବାପାଙ୍କର ମତିଗତି ଥିଲା ଚିରାଚରିତ, ସତର୍କତାର ଏକ ଉଦାହରଣ। କୌଣସି ବିଷୟ ହଠାତ୍ ଗ୍ରହଣ କରିନେବା ପାଇଁ ଅନିଚ୍ଛା ପ୍ରକାଶର କାରଣ ହେଲା ବୁଝି ବିଚାରି କାର୍ଯ୍ୟ କରିବା ନୀତି ପ୍ରତି ତାଙ୍କର ସମ୍ମାନ ପ୍ରଦର୍ଶନ। ମୁଁ ଦେଖିଛି ବାପା ଥିଲେ ସବୁବେଳେ ବିଚାରବନ୍ତ, ତାଙ୍କର ବିଚାର ନିକିତିରେ ତୌଲିଲା ପରି ସମତୁଲ। ଛୁଟିରେ ବୁଲିଯିବା ହେଉ ବା ନୂଆ ମୋଟରସାଇକେଲଟିଏ କିଣିବା ପାଇଁ ହେଉ, ମୋର ଅସଂଖ୍ୟ ଅନୁରୋଧକୁ ମୁଁ ଯଦି ଗୋଟିଏ ଦୁଇଟି ଉତ୍ତମ ଯୁକ୍ତି ଦ୍ୱାରା ସୁଦୃଢ଼ କରିପାରୁଥିଲି, ତେବେ ମୋର ଅଭିଳାଷ ସେ ନିଶ୍ଚିତ ଭାବେ ପୂରଣ କରୁଥିଲେ। ନିଜ ପିଲାମାନଙ୍କର ବାଲ୍ୟ ଜୀବନରେ ବାପା ଥିଲେ କଠୋର ନିୟମ ଶୃଙ୍ଖଳାର ରକ୍ଷାକାରୀ। ତାଙ୍କର ନିଜର ଜୀବନଯାପନ ପ୍ରଣାଳୀ ଥିଲା ପ୍ରକୃତରେ ବିଳାସ ବିମୁଖ। ଉଦାହରଣ ସ୍ୱରୂପ, ସେ କେବେ ଥିଏଟର ଯାଉନଥିଲେ। ଚିତ୍ତ ବିନୋଦନ ପାଇଁ ସେ ବିଭିନ୍ନ ଆଧ୍ୟାତ୍ମିକ ସାଧନା ଏବଂ ଭଗବତ ଗୀତା ପାଠ କରୁଥିଲେ। ସମସ୍ତ ପ୍ରକାର ବିଳାସ ପରିତ୍ୟାଗ କରି ସେ ଛିଣ୍ଡି ନଯିବା ପର୍ଯ୍ୟନ୍ତ ହଳେ ପୁରୁଣା ଜୋତା ବ୍ୟବହାର କରୁଥିଲେ। ମଟର ଗାଡ଼ି ଲୋକପ୍ରିୟ ହେବା ପରେ ତାଙ୍କର ପୁଅମାନେ ମଟର ଗାଡ଼ି କିଣିଲେ, କିନ୍ତୁ ସେ ନିଜେ ଦୈନନ୍ଦିନ ଅଫିସ୍ ଯିବା ଆସିବା ପାଇଁ ହାତଟଣା ରିକ୍ସା ବ୍ୟବହାର କରି ସନ୍ତୁଷ୍ଟ ହେଉଥିଲେ। କ୍ଷମତା ପାଇଁ ଅର୍ଥ ଜମା କରିବାକୁ ବାପା କେବେ ମନ ବଳାଇ ନଥିଲେ। ଥରେ କଲିକତା ଅର୍ବାନ୍ ବ୍ୟାଙ୍କ ଗଢ଼ି ତୋଳିବା ପରେ ସେଥିରେ ନିଜେ ଅଂଶୀଦାର ହୋଇ ଉପକୃତ ହେବାକୁ ବାପା ମନା କରିଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଅବସର ସମୟରେ ଜଣେ ସୁନାଗରିକ ରୂପେ କର୍ତ୍ତବ୍ୟ ସମ୍ପାଦନ କରିବା। ବାପା ଚାକିରିରୁ ଅବସର ନେଇ ପେନ୍ସନ୍ ପାଇବାର ବହୁ ବର୍ଷ ପରେ ବେଙ୍ଗଲ ନାଗପୁର ରେଳବାଇ କମ୍ପାନୀର ହିସାବପତ୍ର ଯାଞ୍ଚ କରିବା ପାଇଁ ଇଂଲଣ୍ଡରୁ ଜଣେ ହିସାବ ସମୀକ୍ଷକ ଆସିଥିଲେ। ହିସାବ ସମୀକ୍ଷକ ଆଶ୍ଚର୍ଯ୍ୟ ହୋଇ ଆବିଷ୍କାର କଲେ ଯେ ଅନେକ ବର୍ଷ ବିତି ଯାଇଥିଲେ ହେଁ ବାପା କେବେ ହେଲେ ନିଜର ପ୍ରାପ୍ୟ ବୋନସ୍ ପାଇଁ ଦରଖାସ୍ତ କରିନାହାନ୍ତି। ସେ ଏକା ତିନି ଜଣ ଲୋକଙ୍କର କାମ କରିଛନ୍ତି ବୋଲି ହିସାବ ସମୀକ୍ଷକ କମ୍ପାନୀକୁ ଲେଖି ଜଣାଇଦେଲେ ଯେ ପିଛିଲା କ୍ଷତିପୂରଣ ବାବଦରେ ତାଙ୍କର କମ୍ପାନୀଠାରୁ 125,000 ଟଙ୍କା, ଯାହାକି 41.250 ଡଲାର ପାଇବାର ଅଛି। ସେତିକି ଟଙ୍କାର ଚେକ୍ ଖଣ୍ଡିଏ କୋଷାଧ୍ୟକ୍ଷ ବାପାଙ୍କ ନିକଟକୁ ପଠାଇଦେଲେ। ଏହି ବିଷୟଟିକୁ ବାପା ଏତେ ଛୋଟ ମନେ କରିଥିଲେ ଯେ ଏ କଥା ପରିବାରରେ କାହାକୁ କହିବାକୁ ସେ ଭୁଲି ଯାଇଥିଲେ। ଅନେକ ଦିନ ପରେ ମୋର ସବା ସାନ ଭାଇ ବିଷ୍ଣୁ ବ୍ୟାଙ୍କ ଫର୍ଦ୍ଦରେ ଏତେ ବଡ଼ ଏକ ମୋଟା ଟଙ୍କା ଜମା ହୋଇଥିବା ଦେଖି ପ୍ରଶ୍ନ ପଚାରିବାରୁ ବାପା ଉତ୍ତର ଦେଇଥିଲେ, ଭୌତିକ ଲୋଭରେ କାହିଁକି ଆନନ୍ଦିତ ହେଉଛ? ମନକୁ ସମଭାବାପନ୍ନ ରଖିବା ଜୀବନର ଲକ୍ଷ୍ୟ ବୋଲି ଯିଏ ବିଚାରେ ସେ ଲାଭରେ ଉଲ୍ଲସିତ ହୁଏ ନାହିଁ କି ଖ୍ୟାତିରେ ବିଷର୍ଣ୍ଣ ହୁଏ ନାହିଁ। ସେ ଜାଣେ ଯେ ମନୁଷ୍ୟ ଏହି ସଂସାରକୁ କପର୍ଦ୍ଦକ ଶୂନ୍ୟ ହୋଇ ଆସେ ଏବଂ ସାଥିରେ ଗୋଟିଏ ହେଲେ ପଇସା ନ ନେଇ ବିଦାୟ ନିଏ। ବୈବାହିକ ଜୀବନର ପ୍ରାରମ୍ଭରେ ମୋର ବାପା ଏବଂ ମା କାଶୀର ଜଣେ ପ୍ରଖ୍ୟାତ ଗୁରୁ ଲାହିଡ଼ି ମହାଶୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏହି ସମ୍ପର୍କରେ ବାପାଙ୍କର ସ୍ୱାଭାବିକ ଋଷିପ୍ରାଣକୁ ଆହୁରି ସୁଦୃଢ଼ କରିଥିଲା। ଥରେ ମୋର ବଡ଼ ଭଉଣୀ ରୋମା ଆଗରେ ମା ଏକ ଅଦ୍ଭୁତ ସ୍ୱୀକାରୋକ୍ତି କରିଥିଲେ, ତୋର ବାପା ଓ ମୁଁ ବର୍ଷକରେ ଗୋଟିଏ ଥର ମାତ୍ର ସନ୍ତାନ ଲାଭ ଉଦ୍ଦେଶ୍ୟରେ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ଶୋଉଥିଲୁ। ବାପା ଅବିନାଶ ବାବୁ ନାମକ ଜଣେ ବେଙ୍ଗଲ ନାଗପୁର ରେଳବାଇ କର୍ମଚାରୀ ଜରିଆରେ ଲାହିଡ଼ି ମହାଶୟଙ୍କର ଦର୍ଶନ ପାଇଥିଲେ। ଗୋରଖପୁରଠାରେ ଅବିନାଶ ବାବୁ ଭାରତର ବହୁ ସାଧୁ ସନ୍ନ୍ୟାସୀଙ୍କ ବିଷୟରେ ଚିତ୍ତାକର୍ଷକ ଗଳ୍ପମାନ କହି ମୋର ପିଲାମାନ ଭରି ଦେଉଥିଲେ। ସବୁବେଳେ ତାଙ୍କ ଗୁରୁଙ୍କର ମହିମା କୀର୍ତ୍ତନ ସହିତ ସେ ନିଜର ଗଳ୍ପ ଶେଷ କରୁଥିଲେ। ଯେଉଁ ଅସାଧାରଣ ପରିସ୍ଥିତିରେ ତୁମ ବାପା ଲାହିଡ଼ି ମହାଶୟଙ୍କର ଶିଷ୍ୟ ହୋଇଥିଲେ ସେ କଥା କେବେ ଶୁଣିଛ କି? ଏହା ଥିଲା ଗ୍ରୀଷ୍ମକାଳୀନ ଏକ ଅଳସ ଅପରାହ୍ନ। ଅବିନାଶ ବାବୁ ଏବଂ ମୁଁ ଆମ ଘରର ହତା ଭିତରେ ଏକାଠି ବସିଥିଲୁ। ସେହି ସମୟରେ ଅବିନାଶ ବାବୁ ଏହି ରହସ୍ୟପୂର୍ଣ୍ଣ ପ୍ରଶ୍ନଟିଏ ମୋତେ ପଚାରିଲେ। ଗଳ୍ପ ଶୁଣିବା ଆଶାରେ ମୁଁ ଟିକିଏ ହସି ମୁଣ୍ଡ ହଲାଇଲି। ବହୁ ବର୍ଷ ପୂର୍ବର କଥା, ତୁମେ ଜନ୍ମ ହୋଇନଥାଅ। ଥରେ ମୋର ଉପରିସ୍ଥ ହାକିମ ଅର୍ଥାତ୍ ତୁମର ବାପାଙ୍କୁ ଏକ ସପ୍ତାହ ଛୁଟି ମାଗିଲି କାଶୀ ଯାଇ ସେଠାରେ ମୋର ଗୁରୁଙ୍କର ଦର୍ଶନ କରିବା ପାଇଁ। ତୁମ ବାପା ମୋର ଯୋଜନାକୁ ଉପହାସ କରି କହିଲେ,
ଧର୍ମ ଧର୍ମ ବୋଲି ପାଗଳ ହୋଇଯିବ ନା କ'ଣ? ଯଦି ଉନ୍ନତି କରିବାକୁ ଚାହଁ ତେବେ ଅଫିସ୍ କାମରେ ମନ ଦିଅ। ସେଦିନ ବିଶର୍ଣ୍ଣ ମନରେ ମୁଁ ଗୋଟିଏ ଜଙ୍ଗଲିଆ ରାସ୍ତା ଦେଇ ଚାଲି ଚାଲି ଘରକୁ ଫେରୁଥିଲି। ବାଟରେ ଦେଖିଲି ତୁମ ବାପା ପାଲିଙ୍କି ଚଢ଼ି ଯାଉଛନ୍ତି। ପାଲିଙ୍କି ଏବଂ ବାହକମାନଙ୍କୁ ବିଦାୟ କରିଦେଇ ସେ ମୋ ସାଙ୍ଗରେ ଚାଲିବାକୁ ଲାଗିଲେ। ସେ ମୋତେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରି ପ୍ରଗାଢ଼ ଉଦ୍ୟମ ଫଳରେ କିପରି ସାଂସାରିକ ଉନ୍ନତି ଓ ସଫଳତା ମିଳେ ସେ ବିଷୟରେ କହିବାକୁ ଲାଗିଲେ। ମୁଁ ତାଙ୍କ କଥା ସବୁ କିନ୍ତୁ ଉଦାସ ଭାବରେ ଶୁଣୁଥାଏ। ମନ ମଧ୍ୟରେ ଗୋଟିଏ କଥା ଘୋଷୁଥାଏ, ହେ ଲାଇଢ଼ି ମହାଶୟ, ଆପଣଙ୍କୁ ନ ଦେଖି ମୁଁ ବଞ୍ଚିପାରିବି ନାହିଁ। ଆମ ବାଟରେ ପଡ଼ିଲା ଗୋଟିଏ ନିରଳା ପଡ଼ିଆ, ବଣୁଆ ଡେଙ୍ଗା ଡେଙ୍ଗା ଘାସ ସବୁ ପବନରେ ତରଙ୍ଗ ଭଳି ଦୋହଲୁଥିଲା। ତା ଉପରେ ପଡ଼ୁଥିଲା ଅପରାହ୍ନର ଶେଷ ସୂର୍ଯ୍ୟକିରଣ। ଏହି ଦୃଶ୍ୟ ଉପଭୋଗ କରିବା ପାଇଁ ଆମେ ଦୁହେଁ ଟିକେ ଅଟକିଗଲୁ। ଆମଠାରୁ ମାତ୍ର ଅଳ୍ପ କେତେ ଗଜ ଦୂରରେ ହଠାତ୍ ମୋର ମହାନ ଗୁରୁ ସଶରୀରରେ ଆବିର୍ଭୂତ ହେଲେ। ଭଗବତୀ, ତୁମେ ଅଧସ୍ତନ କର୍ମଚାରୀଙ୍କ ପ୍ରତି ଅତ୍ୟନ୍ତ କଠୋର। ଆମେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ତାଙ୍କର କଣ୍ଠସ୍ୱରର ପ୍ରତିଧ୍ୱନି ଶୁଣୁଥିଲୁ। ସେ ଯେପରି ରହସ୍ୟଜନକ ଭାବରେ ଆସିଥିଲେ ସେହିପରି ଅନ୍ତର୍ହିତ ହୋଇଗଲେ। ଆଣ୍ଠୁ ମାଡ଼ି ବସି ମୁଁ କେବଳ ଚିତ୍କାର କରୁଥିଲି, ଲାହିଡ଼ ମହାଶୟ, ଲାହିଡ଼ ମହାଶୟ। କିଛି କ୍ଷଣ ପାଇଁ ତୁମର ବାପା ଆଶ୍ଚର୍ଯ୍ୟରେ ସ୍ଥାଣୁ ଓ ସ୍ତବ୍ଧ ହୋଇଗଲେ। ଅବିନାଶ, ମୁଁ ତୁମକୁ ଖାଲି ଛୁଟି ଦେଉନି, ମୁଁ ନିଜେ ଛୁଟି ନେଇ କାଲି କାଶୀ ଯିବି। ତୁମ ପାଇଁ ଅନୁରୋଧ କରିବା ସକାଶେ ଇଚ୍ଛା କରିବା ମାତ୍ରେ ଯିଏ ରୂପ ଧାରଣ କରିପାରନ୍ତି ସେହି ମହାନ ଲାହିଡ଼ ମହାଶୟଙ୍କୁ ମୁଁ ନିଶ୍ଚୟ ଜାଣିବି। ମୁଁ ମୋର ସ୍ତ୍ରୀଙ୍କୁ ସଙ୍ଗରେ ନେବି ଏବଂ ଆଧ୍ୟାତ୍ମିକ ମାର୍ଗରେ ଆମ୍ଭମାନଙ୍କୁ ଦୀକ୍ଷା ଦେବା ପାଇଁ ସେହି ମହାତ୍ମାଙ୍କୁ ଅନୁରୋଧ କରିବି। ତୁମେ ଆମ ଦୁହିଁଙ୍କୁ ତାଙ୍କ ନିକଟକୁ ନେଇଯିବ କି? ଅବଶ୍ୟ, ଆନନ୍ଦରେ ନେବି। ମୋର ପ୍ରାର୍ଥନାର ଫଳ ଯେପରି ଆଶ୍ଚର୍ଯ୍ୟଜନକ ଭାବରେ ମିଳିଲା ଏବଂ ଘଟଣାଚକ୍ରର ଅନୁକୂଳ ପରିବର୍ତ୍ତନ ଲକ୍ଷ୍ୟ କରି ମୋର ମନ ଆନନ୍ଦରେ ଭରିଗଲା। ତା ଆର ଦିନ ସନ୍ଧ୍ୟାରେ ତୁମର ପିତା ମାତା ଏବଂ ମୁଁ କାଶୀ ଯିବା ପାଇଁ ରେଳଗାଡ଼ି ଧରିଲୁ। କାଶୀରେ ତା ପରଦିନ ପହଞ୍ଚି କିଛି ବାଟ ଘୋଡ଼ା ଗାଡ଼ିରେ ଓ ତାପରେ ଅଣଓସରିଆ ଗଳିମାନଙ୍କରେ ପାଦରେ ଚାଲି ଚାଲି ଯାଇ ଗୁରୁଦେବଙ୍କ ନିଛାଟିଆ ଘରେ ପହଞ୍ଚିଲୁ। ସେ ତାଙ୍କର ଚିର ଅଭ୍ୟସ୍ତ ପଦ୍ମାସନରେ ଗୋଟିଏ ଛୋଟ ବୈଠକଖାନାରେ ବସିଥିଲେ। ତାଙ୍କୁ ଆମେ ପ୍ରଣାମ କଲୁ। ସେ ତାଙ୍କର ଅନ୍ତର୍ଭେଦୀ ଚକ୍ଷୁ ଦୁଇଟି ସାମାନ୍ୟ ଖୋଲି ତୁମର ପିତାଙ୍କ ଉପରେ ଦୃଷ୍ଟି ରଖି କହିଲେ, ଭଗବତୀ, ତୁମର ଅଧସ୍ତନ କର୍ମଚାରୀଙ୍କ ପ୍ରତି ତୁମେ ଅତ୍ୟଧିକ କଠୋର। ଦୁଇ ଦିନ ପୂର୍ବେ ଘାସ ପଡ଼ିଆରେ ସେ ଯେଉଁ କଥା କହିଥିଲେ ଠିକ୍ ସେହି କଥା। ସେ ପୁଣି କହିଲେ, ତୁମେ ଅବିନାଶକୁ ମୋତେ ଦେଖିବା ପାଇଁ ଅନୁମତି ଦେଇଛ ଏବଂ ତା ସଙ୍ଗେ ସଙ୍ଗେ ତୁମେ ତୁମର ସ୍ତ୍ରୀଙ୍କ ସହିତ ଆସିଛ, ଏଥିରେ ମୁଁ ବହୁତ ଖୁସି ହୋଇଛି। ତୁମର ପିତାମାତାଙ୍କୁ ସେ ଆଧ୍ୟାତ୍ମ ମାର୍ଗ କ୍ରିୟା ଯୋଗରେ ଦୀକ୍ଷିତ ହେବାର ଆନନ୍ଦ ପ୍ରଦାନ କଲେ। ଗୁରୁଦର୍ଶନର ସେହି ସ୍ମରଣୀୟ ଦିବସଠାରୁ ତୁମ ବାପା ଓ ମୁଁ ଗୁରୁଭାଇ ହିସାବରେ ଘନିଷ୍ଠ ବନ୍ଧୁ ହୋଇଗଲୁ। ତୁମର ଜନ୍ମ ସମ୍ବନ୍ଧରେ ଲାହିଡ଼ି ମହାଶୟ ନିର୍ଦ୍ଦିଷ୍ଟ ଆଗ୍ରହ ପ୍ରକାଶ କରିଥିଲେ। ତୁମର ଜୀବନ ନିଶ୍ଚୟ ତାଙ୍କ ଜୀବନ ସହିତ ସଂଯୁକ୍ତ ହେବ, ଗୁରୁଙ୍କର ଆଶୀର୍ବାଦ କେବେ ହେଲେ ବିଫଳ ହୁଏ ନାହିଁ। ମୋର ଜନ୍ମର ଅଳ୍ପ କେତେ ବର୍ଷ ପରେ ଲାହିଡ଼ି ମହାଶୟ ସଂସାରରୁ ବିଦାୟ ନେଇଥିଲେ। ଚାକିରି ଜୀବନରେ ଅନେକ ସହରକୁ ବାପାଙ୍କର ବଦଳି ହୋଇଥିଲା। ସବୁ ଜାଗାରେ ପରିବାରର ପୂଜା ଘରେ ଲାହିଡ଼ି ମହାଶୟଙ୍କର ଖଣ୍ଡିଏ ଫଟୋ କାରୁକାର୍ଯ୍ୟ ଖଚିତ ଗୋଟିଏ ଫ୍ରେମ୍ରେ ବନ୍ଧା ହୋଇ ଶୋଭା ପାଉଥାଏ। ଅଧିକାଂଶ ଦିନ ସନ୍ଧ୍ୟାରେ ମା ଏବଂ ମୁଁ ଏକ କାମଚଳା ପୂଜା ଘରେ ସୁଗନ୍ଧ ବୋଡ଼ା ଫୁଲ ଅର୍ପଣ କରି ଧ୍ୟାନ କରୁଥିଲୁ। ଗୁଗୁଳର ସୁଗନ୍ଧ ସହିତ ଆମ ଦୁହିଁଙ୍କର ମିଳିତ ହୃଦୟର ଭକ୍ତି ନୈବେଦ୍ୟ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଲାହିଡ଼ି ମହାଶୟଙ୍କୁ ଆମର ଶ୍ରଦ୍ଧା ନିବେଦନ କରୁଥିଲା। ମୋର ଜୀବନ ଉପରେ ଲାହିଡ଼ି ମହାଶୟଙ୍କର ଛବି ଖଣ୍ଡିକର ସର୍ବାଧିକ ପ୍ରଭାବ ପଡ଼ିଥିଲା। ମୋର ବୟସ ବଢ଼ିବା ସହିତ ମୋ ଭିତରେ ଗୁରୁଙ୍କର ଚିନ୍ତା ବଢ଼ିଲା। ମୁଁ ଧ୍ୟାନରେ ବସିଥିବା ବେଳେ ଅନେକ ସମୟରେ ଦେଖେ ଯେ ଛବିରେ ଥିବା ତାଙ୍କର ମୂର୍ତ୍ତି ଛୋଟ ଫ୍ରେମ୍ଟି ଭିତରୁ ବାହାରି ଆସି ଜୀବନ୍ତ ରୂପ ଧରି ମୋ ଆଗରେ ବସିଛନ୍ତି। ମୁଁ ଯେତେବେଳେ ତାଙ୍କର ଜ୍ୟୋତିର୍ମୟ ଶରୀରର ପାଦ ଦୁଇଟିକୁ ଛୁଇଁବାକୁ ଚେଷ୍ଟା କରେ ତାହା ପରିବର୍ତ୍ତିତ ହୋଇ ପୁଣି ଛବି ହୋଇଯାଏ। ଶୈଶବ ଅତିକ୍ରମ କରି ବାଲ୍ୟାବସ୍ଥାରେ ପ୍ରବେଶ କରି ମୁଁ ଅନୁଭବ କଲି ଯେ ଫଟୋ ଫ୍ରେମ୍ରେ ସୀମିତ ଲାହିଡ଼ି ମହାଶୟଙ୍କର ଛବି ଖଣ୍ଡିକ ମୋର ମନ ଭିତରେ ଏକ ଜୀବନ୍ତ ଜ୍ଞାନୋଦୀପକ ସତ୍ତାରେ ପରିଣତ ହୋଇଯାଇଛି। ମାନସିକ ଦ୍ୱନ୍ଦ୍ୱ ଏବଂ ବିପଦ ବେଳେ
ଅନେକ ସମୟରେ ମୁଁ ତାଙ୍କୁ ପ୍ରାର୍ଥନା କରୁଥିଲି ଏବଂ ଅନ୍ତର ଭିତରେ ତାଙ୍କଠାରୁ ସାନ୍ତ୍ୱନା ଓ ଦିଗ୍ଦର୍ଶନ ପାଉଥିଲି। ସେ ସ୍ଥୂଳ ଶରୀରରେ ନଥିବାରୁ ପ୍ରଥମେ ପ୍ରଥମେ ମୁଁ ଦୁଃଖ କରୁଥିଲି, ମାତ୍ର ଯେତେବେଳେ ମୁଁ ତାଙ୍କ ଗୋପନୀୟ ସର୍ବବିଦ୍ୟମାନତା ଆବିଷ୍କାର କଲି ମୋର ଆଉ ଦୁଃଖ ରହିଲାନି। ଯେଉଁ ଶିଷ୍ୟମାନେ ତାଙ୍କୁ ଦେଖିବା ପାଇଁ ଅତ୍ୟଧିକ ଉତ୍ସୁକତା ପ୍ରକାଶ କରୁଥିଲେ ସେମାନଙ୍କୁ ଚିଠିରେ ଲେଖୁଥିଲେ, ମୋର ରକ୍ତମାଂସର ଏହି ଶରୀରକୁ ଦେଖିବା ପାଇଁ ଆସୁଛ କାହିଁକି? ମୁଁ ତ ସବୁବେଳେ ତୁମ କୂଟସ୍ଥର ପରିସର ଭିତରେ ରହିଛି। ମୋତେ ପ୍ରାୟ 8 ବର୍ଷ ହୋଇଥିଲା ବେଳେ ଲାଇଡ୍ ମହାଶୟଙ୍କର ଆଶୀର୍ବାଦ ଫଳରେ ମୁଁ ତାଙ୍କ ଫଟୋ ମାଧ୍ୟମରେ ଅଦ୍ଭୁତ ଭାବରେ ଆରୋଗ୍ୟ ଲାଭ କରିଥିଲି। ଏହି ଅଭିଜ୍ଞତା ଫଳରେ ତାଙ୍କ ପ୍ରତି ମୋର ପ୍ରେମ ଆହୁରି ପ୍ରଗାଢ଼ ହୋଇଥିଲା। ବେଳେବେଳେ ଆମେ ବଙ୍ଗଳାର ଇଚ୍ଛାପୁରରେ ଥିବା ଆମର ପୈତୃକ ଜମିବାଡ଼ିରେ ରହୁଥିଲୁ। ମୋତେ ହଇଜା ଧରିଲା, ମୋର ବଞ୍ଚିବାର ଆଶା ନଥାଏ, ଡାକ୍ତରମାନେ କିଛି କରିପାରୁନଥାନ୍ତି। ମୋ ମୁଣ୍ଡ ଉପରେ କାନ୍ଥରେ ଝୁଲୁଥିବା ଲାହିଡ଼ ମହାଶୟଙ୍କର ଫଟୋ ଖଣ୍ଡିକୁ ଚାହିଁବା ପାଇଁ ମା ମୋତେ ବାରମ୍ବାର ଇସାରା କରୁଥାନ୍ତି। ସେ କହୁଥାନ୍ତି, ମନେ ମନେ ତାଙ୍କୁ ପ୍ରଣାମ କର। ଦୁର୍ବଳତା ଯୋଗୁଁ ମୁଁ ହାତ ଯୋଡ଼ି ପ୍ରଣାମ କରିବାକୁ ଯେ ଅସମର୍ଥ, ଏକଥା ମା ଜାଣିଥିଲେ। ତୁ ଯଦି ତୋର ପ୍ରକୃତ ଭକ୍ତି ଦେଖାଇବୁ ଏବଂ ମନେ ମନେ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସିବୁ ତେବେ ତୋର ଜୀବନ ରକ୍ଷା ହେବ। ମୁଁ ତାଙ୍କର ଫଟୋ ଆଡ଼କୁ ଚାହିଁଲି, ଦେଖିଲି ଗୋଟାଏ ଆଖି ଝଲସିଆ ଆଲୁଅ ଆସି ମୋର ଶରୀର ଏବଂ ସମ୍ପୂର୍ଣ୍ଣ କୋଠରୀକୁ ଆଲୋକିତ କଲା। ମୋର ବାନ୍ତି ଏବଂ ରୋଗର ଅନ୍ୟାନ୍ୟ ଆୟତ୍ତ ବହିର୍ଭୂତ ଉପସର୍ଗ ସବୁ ଉଭେଇଗଲା। ମୁଁ ସୁସ୍ଥ ହେବା ସଙ୍ଗେ ସଙ୍ଗେ ମୋ ଦେହରେ ବଳ ଆସିଲା। ଗୁରୁଙ୍କ ପ୍ରତି ମାଆଙ୍କର ଅଗାଧ ବିଶ୍ୱାସକୁ ପ୍ରଶଂସା କରି ମୁଁ ନଇଁପଡ଼ି ମାଆଙ୍କର ପାଦ ଛୁଇଁ ପ୍ରଣାମ କଲି। ମାଆ ଛୋଟ ଫଟୋ ଖଣ୍ଡିକ ଆଗରେ ବାରମ୍ବାର ମୁଣ୍ଡ ଲଗାଉଥାନ୍ତି ଏବଂ କହୁଥାନ୍ତି, ହେ ସର୍ବବିଦ୍ୟମାନ ଗୁରୁଦେବ, ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣଙ୍କର ଆଲୋକ ମୋର ପୁଅକୁ ସୁସ୍ଥ କରିଛି। ମୁଁ ଜାଣିପାରିଲି ଯେ ଯେଉଁ ଉଜ୍ଜ୍ୱଳ ଆଲୋକ ଶିଖା କ୍ଷଣକ ମଧ୍ୟରେ ମୋତେ ରୋଗରୁ ମୁକ୍ତ କଲା, ମା ତାକୁ ମଧ୍ୟ ଦେଖିଛନ୍ତି। ସେହି ଫଟୋ ଖଣ୍ଡିକ ମୋର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଭିତରୁ ଗୋଟିଏ। ଲାହିଡ଼ ମହାଶୟ ନିଜେ ସେହି ଫଟୋ ଖଣ୍ଡିକ ବାପାଙ୍କୁ ଦେଇଥିଲେ। ସେ ଫଟୋରେ ଥିଲା ଏକ ପବିତ୍ର ସ୍ପନ୍ଦନ। ଫଟୋଟିର ଆବିର୍ଭାବ ହୁଏ ଅଦ୍ଭୁତ ଭାବରେ। ସେ ଗଳ୍ପଟି ମୁଁ ବାପାଙ୍କର ଗୁରୁଭାଇ କାଳୀକୁମାର ରାୟଙ୍କଠାରୁ ଶୁଣିଥିଲି। ଶୁଣାଯାଏ ଯେ ଫଟୋ ଉଠାଇବାକୁ ଗୁରୁଦେବ ସବୁବେଳେ ଅନିଚ୍ଛା ପ୍ରକାଶ କରୁଥିଲେ। ଗୁରୁଦେବଙ୍କର ପ୍ରତିବାଦ ସତ୍ତ୍ୱେ ଗୋଟାଏ ଫଟୋ ନିଆଗଲା। ସେଥିରେ କାଳୀକୁମାର ରାୟଙ୍କ ସମେତ ଅନେକ ଭକ୍ତ ଥିଲେ। ଆଶ୍ଚର୍ଯ୍ୟ ହୋଇ ଫଟୋ ଉଠାଇ ଦେଖିଲେ ଯେ ସମସ୍ତ ଭକ୍ତଙ୍କର ଆକୃତି ଫଟୋ ପ୍ଲେଟ୍ରେ ଯଥାସ୍ଥାନରେ ପରିଷ୍କାର ଭାବରେ ଉଠିଛି, ଅଥଚ କେନ୍ଦ୍ରସ୍ଥଳରେ ଯେଉଁଠି ଲାହିଡ଼ ମହାଶୟଙ୍କର ରୂପ ରହିବ ବୋଲି ସେ ଆଶା କରୁଥିଲେ ସେଠାରେ ଗୋଟିଏ ଶୂନ୍ୟ ସ୍ଥାନ ଛଡ଼ା ଆଉ କିଛି ନଥିଲା। ସେତେବେଳେ ଏହି ଘଟଣାଟି ବହୁଳ ଭାବରେ ଆଲୋଚନାର ବିଷୟବସ୍ତୁ ହେଲା। ଗୁରୁଦେବଙ୍କର ଜଣେ ଶିଷ୍ୟ ଗଙ୍ଗାଧର ବାବୁ ଥିଲେ ଜଣେ କୁଶଳୀ ଫଟୋଗ୍ରାଫର। ସେ ସଗର୍ବେ ଘୋଷଣା କଲେ ଯେ ଗୁରୁଦେବଙ୍କର ଫଟୋ ଉଠାଇବା କାର୍ଯ୍ୟଟା ତାଙ୍କୁ ବଳିଯିବ ନାହିଁ। ପରଦିନ ସକାଳେ ଗୁରୁଦେବ ଗୋଟିଏ କାଠ ବେଞ୍ଚ ଉପରେ ପଦ୍ମାସନରେ ବସିଲେ, ପଛରେ ଖଣ୍ଡିଏ ପରଦା ଝୁଲୁଥାଏ। ଗଙ୍ଗାଧର ବାବୁ ତାଙ୍କର ଯନ୍ତ୍ରପାତି ଧରି ପହଞ୍ଚିଲେ। ସଫଳତା ନିମିତ୍ତ ସମସ୍ତ ସାବଧାନତା ଅବଲମ୍ବନ ପୂର୍ବକ ଲୋଭବଶତଃ ସେ 12 ଫଟୋ ଉଠାଇଲେ। ଅଳ୍ପ ସମୟ ପରେ ସେ ଦେଖିଲେ ଯେ ପ୍ରତ୍ୟେକ ପ୍ଲେଟ୍ରେ କାଠ ବେଞ୍ଚ ଏବଂ ପରଦାର ଛବି ଠିକ୍ ଉଠିଛି, ଅଥଚ ଗୁରୁଦେବଙ୍କ ଛବି ପୁଣି ଉଭାନ ହୋଇଯାଇଛି। ଚୂର୍ଣ୍ଣୀଭୂତ ଅହଙ୍କାର ଓ ଆଖିରେ ଲୁହ ଧରି ଗଙ୍ଗାଧର ବାବୁ ଗୁରୁଙ୍କୁ ଅନୁନୟ ବିନୟ କଲେ। ବହୁତ ସମୟ ପରେ ଲାହିଡ଼ ମହାଶୟ ତାଙ୍କର ମୌନ ଭଙ୍ଗ କରି ଗୋଟିଏ ସାରଗର୍ଭକ ମନ୍ତବ୍ୟ ଦେଲେ, ମୁଁ ଯେ ଆତ୍ମା, ତୁମ କ୍ୟାମେରା କ'ଣ ଅଦୃଶ୍ୟ ନିରାକାରଙ୍କର ପ୍ରତିବିମ୍ବ ଉଠାଇପାରିବ? ମୁଁ ଦେଖୁଛି ଉଠାଇପାରିବ ନାହିଁ, କିନ୍ତୁ ହେ ପୁଣ୍ୟାତ୍ମନ, ଆପଣଙ୍କ ଶରୀର ମନ୍ଦିରର ଖଣ୍ଡିଏ ଛବି ରଖିବା ପାଇଁ ମୋର ଏକାନ୍ତ ଇଚ୍ଛା। ମୋର ବୁଦ୍ଧି ଅତ୍ୟନ୍ତ ସଙ୍କୁଚିତ। ଆପଣଙ୍କ ଭିତରେ ଯେ ବ୍ରହ୍ମ ସମ୍ପୂର୍ଣ୍ଣ ରୂପେ ବିରାଜମାନ, ଏହା ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିନଥିଲି। ତାହେଲେ କାଲି ସକାଳେ ଆସ, ତୁମ ଫଟୋ ଉଠାଇବା ପାଇଁ ମୁଁ ବସିବି। ଫଟୋଗ୍ରାଫର ପୁଣି ଥରେ କ୍ୟାମେରା ସଜାଡ଼ିଲେ। ଏଥର ଅଦୃଶ୍ୟମାନତାର କୌଣସି ରହସ୍ୟପୂର୍ଣ୍ଣ ଆବରଣ ନଥାଇ ଗୁରୁଦେବଙ୍କର ପବିତ୍ର ମୂର୍ତ୍ତି କ୍ୟାମେରା ପ୍ଲେଟ୍ରେ ପରିଷ୍କାର ଭାବରେ ପ୍ରତିଫଳିତ ହେଲା। ଅନ୍ତତଃ ମୋ ଜାଣିବାରେ ଗୁରୁଦେବ କେବେ ଅନ୍ୟ ଗୋଟିଏ ଫଟୋ ଉଠାଇବାକୁ ବସିନଥିଲେ। ଫଟୋଗ୍ରାଫଟି ଏହି ପୁସ୍ତକରେ ମୁଦ୍ରିତ ହୋଇଛି।
ଲାହିଡ଼ ମହାଶୟଙ୍କର ସୁନ୍ଦର ସାର୍ବଜନୀନ ରୂପ ଦେଖିଲେ ସେ କୌଣସି ନିର୍ଦ୍ଦିଷ୍ଟ ଦେଶର ବା ଜାତିର ଲୋକ ବୋଲି କହିବା କଷ୍ଟକର। ତାଙ୍କର ରହସ୍ୟାବୃତ ସ୍ମିତହାସ୍ୟରୁ ତାଙ୍କର ଭଗବତ ସାନ୍ନିଧ୍ୟଜନିତ ଆନନ୍ଦର ସାମାନ୍ୟ ସୂଚନା ମିଳିଥାଏ। ତାଙ୍କର ଚକ୍ଷୁ ଦୁଇଟି ଅର୍ଦ୍ଧନିମିଳିତ ରହିଥିବା ଯୋଗୁଁ ବୁଝାପଡ଼େ ଯେ ବାହ୍ୟ ଜଗତ ପ୍ରତି ତାଙ୍କର ଆଗ୍ରହ ଅତ୍ୟନ୍ତ ସାମାନ୍ୟ। ପୁଣି ଚକ୍ଷୁ ଦୁଇଟି ଅର୍ଦ୍ଧେକ ବନ୍ଦ ରହିଥିବା ହେତୁ ସୂଚନା ମିଳେ ଯେ ସେ ଅନ୍ତରର ଆନନ୍ଦରେ ସଦା ନିମଗ୍ନ। ତୁଚ୍ଛ ସାଂସାରିକ ଆକର୍ଷଣ ପ୍ରତି ସର୍ବଦା ପରାଙ୍ଗମୁଖ ହୋଇଥିଲେ ହେଁ ତାଙ୍କ ବଦାନ୍ୟତା ପ୍ରାର୍ଥୀ ସାଧକମାନଙ୍କର ଆଧ୍ୟାତ୍ମିକ ସମସ୍ୟା ପ୍ରତି ସେ ଥିଲେ ସର୍ବଦା ସଚେତନ। ଗୁରୁଦେବଙ୍କର ଫଟୋର ଶକ୍ତି ବଳରେ ଆରୋଗ୍ୟ ଲାଭ କରିବାର ଅଳ୍ପ କେତେ ଦିନ ପରେ ମୋତେ ପ୍ରଭାବିତ କଲା ଭଳି ଗୋଟିଏ ଆଧ୍ୟାତ୍ମିକ ଦୃଶ୍ୟ ଦେଖିଲି। ଦିନେ ସକାଳେ ମୁଁ ବିଛଣା ଉପରେ ବସିଥିଲା ବେଳେ ଗଭୀର ଚିନ୍ତାମଗ୍ନ ହୋଇପଡ଼ିଲି। ମନ ଭିତରେ ମୋର ଏକ ଶକ୍ତିଶାଳୀ ଅନୁସନ୍ଧାନୀ ଚିନ୍ତା ଜାଗି ଉଠିଲା। ବନ୍ଦ ଚକ୍ଷୁ ଦୁଇଟିର ଅନ୍ଧକାର ପଛରେ କ'ଣ ଅଛି? ହଠାତ୍ ମୋର ଅନ୍ତର୍ଦୃଷ୍ଟିରେ ଏକ ବିରାଟ ଆଲୋକ ଛଟା ଉଦ୍ଭାସିତ ହେଲା। ପର୍ବତ ଗୁମ୍ଫାମାନଙ୍କ ସାଧୁମାନେ ଧ୍ୟାନ ମୁଦ୍ରାରେ ବସିଥିବା ଦୃଶ୍ୟ, ମୋ କପାଳର ଉଜ୍ଜ୍ୱଳ ପରଦାରେ ଛୋଟ ଚଳଚ୍ଚିତ୍ରର ଛବିଟିଏ ଭଳି ଦେଖାଗଲା। ମୁଁ ବଡ଼ପାଟିରେ ପଚାରିଲି, ଆପଣମାନେ କିଏ? ଆମ୍ଭେମାନେ ହିମାଳୟର ଯୋଗୀ। ଏହି ସ୍ୱର୍ଗୀୟ ଉତ୍ତରକୁ ବର୍ଣ୍ଣନା କରିବା କଷ୍ଟକର। ମୋର ଅନ୍ତର ପୁଲକିତ ହୋଇଉଠିଲା। ଆହ, ହିମାଳୟକୁ ଯାଇ ଆପଣମାନଙ୍କ ପରି ହେବା ପାଇଁ ମୋର ଇଚ୍ଛା। ସ୍ୱପ୍ନ ଅନ୍ତର୍ହିତ ହୋଇଗଲା, କିନ୍ତୁ ରୂପେଲି ଆଲୋକରେଖାମାନ ଚିରବର୍ଦ୍ଧିଷ୍ଣୁ ବୃତରେ ପରିଣତ ହୋଇ ଅସୀମଙ୍କ ସହିତ ମିଶିଗଲା। ଏହି ଅଦ୍ଭୁତ ଆଲୋକ କ'ଣ? ମେଘମନ୍ଦ୍ର ଧ୍ୱନିରେ ଉତ୍ତର ଆସିଲା, ମୁଁ ଈଶ୍ୱର, ମୁଁ ଆଲୋକ, ମୁଁ ଆପଣଙ୍କ ସହିତ ମିଶି ଏକ ହେବାକୁ ଚାହେଁ। ମୋର ଦିବ୍ୟ ଆନନ୍ଦ ଧୀରେ ଧୀରେ ହ୍ରାସ ପାଇଲା, କିନ୍ତୁ ଚିରଦିନ ପାଇଁ ମୁଁ ସେଥିରୁ ଉତ୍ତରାଧିକାର ସୂତ୍ରରେ ପାଇଲି ଭଗବତ ଅନୁସନ୍ଧାନର ପ୍ରେରଣା। ସେ ଯେ ଚିରନ୍ତନ ନିତ୍ୟ ନୂତନ ଆନନ୍ଦ, ଏହି ସ୍ମୃତି ବହୁଦିନ ପର୍ଯ୍ୟନ୍ତ ମୋର ମନରେ ଲାଖି ରହିଲା। ଆଉ ଗୋଟିଏ ବାଲ୍ୟ ସ୍ମୃତି ବାସ୍ତବରେ ଅବିସ୍ମରଣୀୟ, କାରଣ ସେହି କ୍ଷତଟି ଆଜି ଯାଏ ମୋ ଦେହରେ ଅଛି। ଦିନେ ବଡ଼ି ସକାଳେ ମୁଁ ଓ ମୋର ବଡ଼ ଭଉଣୀ ଉମା ଆମ ଗୋରଖପୁର ବଙ୍ଗଳା ଭିତରେ ନିମଗଛ ତଳେ ବସିଥିଲୁ। ଖଣ୍ଡେ ବଙ୍ଗଳା ବର୍ଣ୍ଣବୋଧ ପଢ଼ିବାରେ ସେ ମୋତେ ସାହାଯ୍ୟ କରୁଥିଲା। ମୋର ଦୃଷ୍ଟି କିନ୍ତୁ ଥାଏ ପାଖ ଗଛର ପାଚିଲା ଫଳ ଖାଉଥିବା ଶୁଆମାନଙ୍କ ଉପରେ। ପଛ ଗୋଡ଼ରେ ଗୋଟିଏ ବଥ ଉଠିଥିବାର ଅଭିଯୋଗ କରି ଉମା ଗୋଟିଏ ବୋତଲ ମଲମ ଆଣିଲା। ସେହି ମଲମରୁ ଟିକିଏ ନେଇ ମୁଁ ମୋର ଗୋଟିଏ ବାହୁର ଉପର ଭାଗରେ ବୋଳିଦେଲି। ଭଲ ହାତଟାରେ ଔଷଧ କାହିଁକି ଲଗାଉଛୁ? ଦେଖ, ମୋର ମନେ ହେଉଛି କାଲି ମୋର ଗୋଟିଏ ବଥ ଉଠିବ, ସେଇଥିପାଇଁ ସେଇ ଜାଗାରେ ତୋର ମଲମକୁ ଲଗାଇ ମୁଁ ପରୀକ୍ଷା କରୁଛି। ତୁ ସୁଦୁ ମିଛୁଆଟେ। ଦେଖ, କାଲି ସକାଳେ କ'ଣ ଘଟିବ ନ ଦେଖିଲା ପର୍ଯ୍ୟନ୍ତ ମୋତେ ମିଛୁଆ ବୋଲି କହ ନାହିଁ। ମୋର ମନ ବିରକ୍ତିରେ ଭରିଗଲା। ଉମା ତିନିଥର ତାର ବ୍ୟଙ୍ଗୋକ୍ତି ଦୋହରାଇଲା। ମୁଁ ଧୀରେ ଧୀରେ ଉତ୍ତର ଦେଲା ବେଳେ ମୋର କଣ୍ଠରେ ଅଦମ୍ୟ ସଂକଳ୍ପ ଧ୍ୱନିତ ହେଉଥିଲା। ମୋ ଭିତରେ ଥିବା ଇଚ୍ଛା ଶକ୍ତି ବଳରେ ମୁଁ କହୁଛି, ଆସନ୍ତାକାଲି ଠିକ୍ ଏହି ସ୍ଥାନରେ ଗୋଟିଏ ବଡ଼ ଆକାରର ବଥ ଉଠିବ ଏବଂ ତୋ ବଥ ଆକାରର ଦୁଇଗୁଣ ଫୁଲିଯିବ। ସକାଳେ ଦେଖାଗଲା ଯେ ମୋର ପୂର୍ବ ସୂଚିତ ସ୍ଥାନରେ ଗୋଟାଏ ବଥ ଉଠିଛି ଏବଂ ଉମାର ବଥ ଆକାରର ଦୁଇଗୁଣ ହୋଇଯାଇଛି। ଚିତ୍କାର କରି ମୋ ଭଉଣୀ ମାଆଙ୍କ ପାଖକୁ ଦୌଡ଼ି ଆସିଲା। ମା ମା, ମୁକୁନ୍ଦ ଗୋଟାଏ ଗୁଣିଆ ହୋଇଗଲାଣି। ମା ଗମ୍ଭୀର ହୋଇଗଲେ, କାହାର ଅନିଷ୍ଟ ସାଧନ ପାଇଁ କେବେ ବାକ୍ ଶକ୍ତିର ବ୍ୟବହାର ନ କରିବାକୁ ମୋତେ ଉପଦେଶ ଦେଲେ। ମୁଁ ତାଙ୍କ ଉପଦେଶ ସବୁବେଳେ ମନେ ରଖି ଅନୁସରଣ କରୁଛି। ମୋର ବଥ ଉପରେ ଶଲ୍ୟ ଚିକିତ୍ସା କରାହେଲା। ଡାକ୍ତର ଯେଉଁ ଜାଗାଟି କାଟିଥିଲେ ସେହି ଜାଗାରେ ଆଜି ପର୍ଯ୍ୟନ୍ତ ଗୋଟାଏ ଆଖିଦୃଶିଆ କଟା ଦାଗ ରହିଛି। ସାମାନ୍ୟ କଥାରେ କିଭଳି ଶକ୍ତି ରହିଛି, ମୋର ଡାହାଣ ବାହୁର ଉପର ଆଡ଼କୁ ରହିଥିବା ଚିହ୍ନ ସର୍ବଦା ମୋତେ ସ୍ମରଣ କରାଇ ଦିଏ। ଉମାଙ୍କୁ ମୁଁ କେତୋଟି ସରଳ ଆପାତ ଦୃଷ୍ଟିରେ ଅନୁପକାରୀ କଥା କହିଥିଲେ ହିଁ ଗଭୀର ଏକାଗ୍ରତା ସହିତ କୁହାଯାଇଥିବା ହେତୁ ତା ଭିତରେ ଲୁଚି ରହିଥିବା ଶକ୍ତି ବୋମା ପରି ବିସ୍ଫୋରିତ ହୋଇ ଏକ ନିର୍ଦ୍ଦିଷ୍ଟ ଓ ଅନିଷ୍ଟକାରୀ ଫଳ ଆଣିଥିଲା। ପରେ ମୁଁ ବୁଝିଲି ଯେ କଥାରେ ରହିଥିବା ବିସ୍ଫୋରଣ ସୃଷ୍ଟିକାରୀ ସ୍ପନ୍ଦନକୁ ବିଜ୍ଞତାର ସହିତ ପରିଚାଳନା କଲେ
ବାଧାବିଘ୍ନରୁ ମୁକ୍ତ ହୋଇ ଆଘାତ ଓ ତିରସ୍କାର ରହିତ ଜୀବନଯାପନ କରିହୁଏ। ପଞ୍ଜାବର ଲାହୋର ସହରକୁ ଆମ ପରିବାର ସ୍ଥାନାନ୍ତରିତ ହେଲା। ସେଠାରେ କାଳିମାତାଙ୍କର ଖଣ୍ଡିଏ ଦିବ୍ୟ ଛବି ମୋର ହସ୍ତଗତ ହେଲା। ଆମ ଘରର ଉପର ମହଲାର ବାଲକୋନିରେ ଗୋଟିଏ ଛୋଟ କାମ ଚଳିବା ଭଳି ପୂଜାଘର ଥାଏ। ଫଟୋଟିକୁ ପୂଜାଘରରେ ରଖି ମୁଁ ସର୍ବଦା ସେଠାରେ ହିଁ ଉପାସନା କରେ। ମୋ ମନ ଭିତରେ ଏକ ସୁସ୍ପଷ୍ଟ ଦୃଢ଼ ବିଶ୍ୱାସ ଜନ୍ମିଲା ଯେ ସେହି ପବିତ୍ର ସ୍ଥାନରେ ମୁଁ ଯାହା ପ୍ରାର୍ଥନା କରିବି ତାହା ଫଳବତୀ ହେବ। ମୁଁ ଓ ଉମା ସେଠାରେ ସାଙ୍ଗ ହୋଇ ଠିଆ ହୋଇଥିଲୁ। ପାଖରେ ଥିବା ଦୁଇଟି କୋଠାଘରର ଛାତ ଉପରେ ଦୁଇଟି ପିଲା ଗୁଡ଼ି ଉଡ଼ାଉଥିଲେ। ଆମ ଘର ଏବଂ ସେ ଦୁଇ କୋଠାଘର ମଧ୍ୟରେ ଥାଏ ଗୋଟିଏ ଅତି ଅଣଓସାରିଆ ଗଳି। ଉମା କୌତୁକରେ ମୋତେ ଠେଲି ଦେଇ କହିଲା, ଆରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ଚୁପଚାପ କାହିଁକି? ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଛି ମୁଁ ଯାହା ମାଗୁଛି ଜଗତଜନନୀ ମୋତେ ତାହା ଦେଇଦେଉଛନ୍ତି। ଥଟାରେ ହସି ହସି ମୋ ଭଉଣୀ କହିଲା, ତାହେଲେ ସେ ଗୁଡ଼ି ଦୁଇଟା ମୋତେ ଦେବେ ବୋଲି କହ ନା। କାହିଁକି ଦେବେ ନାହିଁ? ଗୁଡ଼ି ଦୁଇଟା ପାଇବା ପାଇଁ ମୁଁ ମୋର ନିରବ ପ୍ରାର୍ଥନା ଆରମ୍ଭ କରିଦେଲି। ଭାରତରେ ଗୁଡ଼ି ଖେଳର ପ୍ରତିଯୋଗିତା ହୁଏ। ଗୁଡ଼ିର ସୂତାରେ କାଚଗୁଣ୍ଡ ଏବଂ ଅଠା ବଳା ହୋଇଥାଏ। ପ୍ରତ୍ୟେକ ଖେଳାଳି ଅପରପକ୍ଷର ସୂତା କାଟିବା ପାଇଁ ଚେଷ୍ଟା କରେ। ସୂତା ଛିଣ୍ଡିଗଲେ ଗୁଡ଼ି ଛାତ ଉପରେ ପଡ଼େ, ତାକୁ ଧରିବାରେ ବଡ଼ ମଜା। ଉମା ଓ ମୁଁ ଥିଲୁ ଛାତ ଥିବା ଭିତର ପଟ ବାରଣ୍ଡାରେ, ଏଣୁ ସୂତା ଛିଣ୍ଡା ଗୋଟାଏ ଗୁଡ଼ି ଆମ ହାତକୁ ଆସିବା ଅସମ୍ଭବ ମନେ ହେଉଥିଲା, କାରଣ ଗୁଡ଼ିର ସୂତା ଛାତ ଉପରେ ଝୁଲି ରହିବା ସ୍ୱାଭାବିକ। ଖେଳାଳିମାନେ ଗଳି ଆର ପାଖରେ ତାଙ୍କର ପ୍ରତିଯୋଗିତା ଆରମ୍ଭ କଲେ। ଗୋଟାଏ ସୂତା ଛିଣ୍ଡିଲା, ସଙ୍ଗେ ସଙ୍ଗେ ଗୁଡ଼ିଟା ମୋ ଆଡ଼କୁ ଭାସି ଭାସି ଆସିଲା। ହଠାତ୍ ପବନ ବନ୍ଦ ହୋଇଯିବାରୁ କ୍ଷଣକ ପାଇଁ ଗୁଡ଼ିଟା ସ୍ଥିର ହୋଇ ରହିଲା। ସେହି ସମୟରେ ତାର ସୂତା ଆମ ଘରର ବିପରୀତ ଦିଗରେ ଥିବା ଛାତ ଉପରର ଗୋଟିଏ କାକ୍ଟସ୍ ଗଛରେ ଜୋରରେ ଗୁଡ଼ା ହୋଇଗଲା। ତାକୁ ଧରିବା ପାଇଁ ମୋତେ ବେଶ ଗୋଟାଏ ଲମ୍ବା ଫାସ ମିଳିଗଲା। ପାଇଥିବା ଉପହାରଟି ମୁଁ ଉମାକୁ ଦେଲି। ଏଇଟା ଗୋଟାଏ ଆକସ୍ମିକ ଅଦ୍ଭୁତ ଘଟଣା, ତୋ ପ୍ରାର୍ଥନାର ଫଳ ନୁହେଁ। ଯଦି ତୋ ହାତକୁ ଆଉ ଗୋଟାଏ ଗୁଡ଼ି ଆସିବ ତେବେ ଯାଇ ମୁଁ ବିଶ୍ୱାସ କରିବି। ଭଉଣୀର କଳା କଳା ଆଖି ଦୁଇଟିରୁ ତା କଥା ଅପେକ୍ଷା ଆଶ୍ଚର୍ଯ୍ୟର ଅଧିକ ସୂଚନା ମିଳୁଥିଲା। ମୁଁ ଆହୁରି ଗଭୀର ଭାବରେ ପ୍ରାର୍ଥନା କରିବାକୁ ଲାଗିଲି। ଜୋରରେ ଟାଣିଦେବାରୁ ଜଣେ ଖେଳାଳି ତାର ଗୁଡ଼ିଟି ହଠାତ୍ ହରାଇ ବସିଲା। ପବନରେ ନାଚି ନାଚି ଗୁଡ଼ିଟା ମୋ ଆଡ଼କୁ ମହାଇଲା। ମୋର ସାହାଯ୍ୟକାରୀ କର୍ମୀ କ୍ୟାକ୍ଟସ୍ ଗଛଟି ପୁଣି ଥରେ ଗୋଟାଏ ଫାସ ତିଆରି କରି ଗୁଡ଼ିଟିକୁ ଧରି ରଖିଲା। ମୋର ଦ୍ୱିତୀୟ ବିଜୟର ସ୍ମାରକଟି ମୁଁ ଉମାକୁ ଉପହାର ଦେଲି। ବାସ୍ତବରେ ଜଗତମାତା ତ କଥା ଶୁଣନ୍ତି, ମୋ ପାଇଁ କିନ୍ତୁ ଏହା ବଡ଼ ରହସ୍ୟମୟ। ଏତିକି କହି ଡରିଯାଇଥିବା ହରିଣୀ ଛୁଆଟି ପରି ଭଉଣୀ ଦୌଡ଼ି ଦୌଡ଼ି ପଳାଇଲା। ବନ୍ଧୁଗଣ, ଏଇଠି ସମାପ୍ତି ହେଲା ଯୋଗୀର ଆତ୍ମଚରିତ୍ରର ପ୍ରଥମ ପରିଚ୍ଛେଦ। ଖୁବ୍ ଶୀଘ୍ର ଆମେ ଏହି ଚ୍ୟାନେଲରେ ଦ୍ୱିତୀୟ ପରିଚ୍ଛେଦ ମଧ୍ୟ ଆପଣମାନଙ୍କୁ ଭେଟିଦେବୁ। ସେଇଥିପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ନମସ୍କାର।